ନମସ୍କାର ଓଡ଼ିଶାବାସୀ, ମୁଁ ଆର୍ଯ୍ୟ ସଂଗ୍ରାମ। ମୁଁ ଆଜି ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇକି ଜିଆର୍ପି ପୋଲିସଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଜିକି ପ୍ରାୟ 22 ଦିନ ହେଇଗଲା, ଜିଆର୍ପି ପୋଲିସ ଗୋଟେ ବି କ୍ଲୁ ପାଇଲେ ନାହିଁ ଆଦିତ୍ୟ ଦାସ ମୃତ୍ୟୁ କିମ୍ବା ଆତ୍ମହତ୍ୟା, ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଛି କିମ୍ବା ସେ ମରିଛନ୍ତି ସେମିତି। ତ ଆଜିକି ପ୍ରାୟ 22 ଦିନ ହେଇଗଲା, ଜିଆର୍ପି ପୋଲିସ ଗୋଟେ ବି କ୍ଲୁ ପାଇଲେ ନାହିଁ। ସେ ଆକ୍ଚୁଆଲି ସେ ଜିଆର୍ପି ପୋଲିସ ପାଇବା ପାଇଁ ଚାହୁଁନାହାନ୍ତି ନା ପାଉନାହାନ୍ତି? ପ୍ରଥମେ ମୁଁ ଆଦିତ୍ୟ ଦାସଙ୍କ ଡାଏରୀକୁ ନେଇକି ଗୋଟେ କଥା କହିବା ପାଇଁ ଚାହିଁବି ଜିଆର୍ପି ପୋଲିସଙ୍କୁ। ପ୍ରଥମେ ଯେତେବେଳେ ଆଦିତ୍ୟ ଦାସ 6 ତାରିଖରେ ମଲେ, ଡାଏରୀରେ ଲେଖାଯାଇଥିଲା କି, ଡାଏରୀର ସମାନ 2ଟା ପଏଣ୍ଟକୁ ମୁଁ ନୋଟ୍ କରିବି। ଗୋଟେ ଲେଖା ଯାଇଥିଲା, ଆଦିତ୍ୟ ଦାସ ଯେଉଁଟା ଲେଖିଥିଲେ, ଯେଉଁଟା ଭୂମିହୀନ ଆଶ୍ରମ ପାଇଁ ଗୋଟେ ଭୂମିହୀନ, ସେ ବଞ୍ଚିଥିବା ଅବସ୍ଥାରେ ଗୋଟେ ଭୂମି କିଣିବା ନଥିଲାରୁ ତ ପପୁ ବିକାଶକୁ କହିଥିଲେ କି ଗୋଟେ ଭୂମିଟେ କିଣି ଯଦି ଆଶ୍ରମ କରିପାରିଥାନ୍ତା, ମୁଁ ଉପରେ ରହି ମୋ ଆତ୍ମା ଶାନ୍ତି ପାଇବ। ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଲେଖା ହେଇଥିଲା ସେଥିରେ, ଓଡ଼ିଶାର ଗଭର୍ଣ୍ଣମେଣ୍ଟଙ୍କ ସହିତ କେବେ ପଙ୍ଗା ନେବ ନାହିଁ। ମାନେ ମଦ ଅଭିଯାନ, ଯେଉଁ ଆଦିତ୍ୟ ଦାସ ମଦ ଅଭିଯାନ ପାଇଁ ସ୍ୱର ଆରମ୍ଭ କରିଥିଲେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସହିତ କେବେ ପଙ୍ଗା ନେବ ନାହିଁ। ଏଥିରୁ 2ଟାର ପଏଣ୍ଟ ଲକ୍ଷ୍ୟ କରାଯାଉ। ଯେଉଁ ଆଦିତ୍ୟ ଦାସ ନିଜେ କହୁଛନ୍ତି କି ତାଙ୍କ ପପୁ ବିକାଶ ଏବଂ ଜିଆର୍ପି ପୋଲିସ ମଧ୍ୟ କହୁଛନ୍ତି କି ବିଦ୍ୟାଶ୍ରୀ ତାଙ୍କ ସ୍ତ୍ରୀ, ଯେ ନିଜକୁ ତାଙ୍କର ଲକ୍ଷ୍ମୀ ବୋଲି କହୁଛନ୍ତି, ସିଏ ଯିଏ କହୁଛନ୍ତି ସେ ତାଙ୍କେ ନିଜେ ମରିଛନ୍ତି ବୋଲି, ତ ଡାଏରୀରୁ ଯେମିତି ଲେଖା ଅଛି କି ସେ ଲେଖିକି ଯାଇଛନ୍ତି କି ଗୋଟେ ମୁଁ ଆଶ୍ରମ, ମୋ ଜୀବନରେ ଗୋଟେ ଆଶ୍ରମ ପାଇଁ ଗୋଟେ ଭୂମିଟେ କିଣିପାରିଲିନି, ଆଉ ପପୁ ବିକାଶ ତମେ ଯଦି ଗୋଟେ ଭୂମିଟେ କିଣିକି ଆଶ୍ରମ କଲ, ମୁଁ ଉପରେ ଥାଇକି ମୋ ଜୀବନ ଆତ୍ମା ଶାନ୍ତି ପାଇବ। ତ ଯଦି ତାଙ୍କେ ମଦ ଅଭିଯାନ ଯୋଗୁଁ ତାଙ୍କୁ କିଏ ମାରି ନାହାନ୍ତି, ତ ସେମିତି ତ ଲେଖିପାରିଥାନ୍ତେ କି ଆପଣ ଯେମିତି ଭୂମିଟେ କିଣି ଆଶ୍ରମ କଲେ ତାଙ୍କ ଉପରେ ଥାଇ ଆତ୍ମା ଶାନ୍ତି ପାଇବ, ତ ସେମିତି ତ ଲେଖିପାରିଥାନ୍ତେ କି ମୁଁ ତମେ ଯଦି ଓଡ଼ିଶାରେ ମଦ ଅଭିଯାନ ବନ୍ଦ କରିଦେବ, ତ ଉପରେ ଥାଇ ବି ମୁଁ ବି ମୋର ଆତ୍ମା ବି ଶାନ୍ତି ପାଇବ। ତ ସେଇଟା ଲେଖି ନାହାନ୍ତି। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ କିଛି ରାଜନୈତିକ ହାତ ଅଛି। ଆଉ ଗୋଟେ ପପୁ ବି ନିଜେ କହିଛନ୍ତି, ସରି, ବିକାଶ ବି ନିଜେ କହିଛନ୍ତି, ବିକାଶ କି ପପୁ ଏ ଭିତରୁ ଯିଏ କହିଛନ୍ତି କି ଆମକୁ ମଦ ଅଭିଯାନ ଆମକୁ ଧମକ ବି ଆସେ। ଜିଆର୍ପି ପୋଲିସ ସମସ୍ତଙ୍କୁ ଜେରା କରିଛି, ଜେରା କରିସାରିଲାଣି, ଗୋଟେ ବି କ୍ଲୁ ପାଇନାହିଁ। ତ ଯେଉଁ କୁହାଯାଇଥିଲା ତାଙ୍କ ମଦ ଅଭିଯାନରେ ସାମିଲ ଯେଉଁ ଦିନଠୁ ହେଇଥିଲେ, ତାଙ୍କୁ ଧମକ ବି ଆସେ, ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ଧମକ ବି ଆସିଥିଲା ତ କି ମଦ ଅଭିଯାନ ବନ୍ଦ କର, ନହେଲେ ତମକୁ ମାରି ଦିଆଯିବ। ଜିଆର୍ପି ପୋଲିସ ସେମାନଙ୍କୁ ଧରିଲାନି କି? ତ ଧରି ନାହିଁ। କାହିଁକି ନା ଜଣାପଡ଼ୁଛି ରାଜନୈତିକ, ଆଦିତ୍ୟ ଦାସ ମରିବା ପଛରେ ପପୁ ବିକାଶ ଏବଂ ତାଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ ଏମାନେ ସାଇଡ୍ ହେଇଛନ୍ତି। ମେନ୍ ଅଛନ୍ତି ରାଜନୈତିକ ଦଳ। ତ ରାଜନୈତିକ ଦଳର ଏଥିରେ ମେନ୍ ଭୂମିକା ଅଛି, ଏଥିରୁ ସ୍ପଷ୍ଟ ଜଣାପଡ଼ି ଯାଉଛି। କାହିଁକି ନା ଯେତେବେଳେ ଆଦିତ୍ୟ ଦାସ ମଲେ, ଟିକେ ଭଲସେ ଶୁଣନ୍ତୁ, କାହିଁକିନା ଯେତେବେଳେ ଆଦିତ୍ୟ ଦାସ ମଲେ, ତ ବିଦ୍ୟାଶ୍ରୀ ସେ ପୂର୍ବ ଦିନ ତାଙ୍କର କିଛି ଝଗଡ଼ା ହୋଇଥିଲା। ସେ ବିଦ୍ୟାଶ୍ରୀ ବାହାରକୁ ଯାଇଥିଲେ। ସେ ରୁମ୍ରେ ସୁଇସାଇଡ଼ ନୋଟ୍ ଏବଂ ତାଙ୍କ ଡାଏରୀ, ଘରର ଚାବି ଏବଂ ମୋବାଇଲ। ସେଥିରୁ ଡାଏରୀଟାକୁ ଫ୍ରିଜ୍ ଉପରେ ରଖାହେଇଛି, କିନ୍ତୁ ମୋବାଇଲଟାକୁ ଫ୍ରିଜ୍ ଭିତରେ। ହଁ, ଡାଏରୀରେ ଆଉ ଗୋଟେ ବି ନୋଟ୍ କରାଯାଇଥିଲା କି ମୁଁ ମୋବାଇଲରେ ସବୁ ନମ୍ବର ରଖିଦେଇଛି ପପୁ ବିକାଶ, ଆପଣଙ୍କୁ କିଛି ଅସୁବିଧା ହେବନି। ତ ସେ ବି ତ ଯଦି ଅସୁବିଧା ହେବନି, ଏଥିରୁ ନୋଟ୍ କରାଯାଉ, ଡାଏରୀଟାକୁ ଯେମିତି ଫ୍ରିଜ୍ ଉପରେ ରଖା ଦିଆଗଲା, ତ ମୋବାଇଲଟାକୁ ସେମିତି ଫ୍ରିଜ୍ ଉପରେ ରଖି ଦିଆଯାଇଥାନ୍ତା। ସେ ମୋବାଇଲଟାକୁ ଫ୍ରିଜ୍ ଭିତରେ କାହିଁ ରଖିଲେ? କାହିଁକିନା ଡାଏରୀଟାକୁ ଫ୍ରିଜ୍ ଭିତରେ ରଖିଲେ ଡାଏରୀଟା ନଷ୍ଟ ହୋଇଯିବ। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି, ଗଭର୍ଣ୍ଣମେଣ୍ଟ ସହିତ ପଙ୍ଗା ନେଲେ ଆଦିତ୍ୟ ଦାସଙ୍କ ଭଳି ମୃତ୍ୟୁ ହେବ। ମୋବାଇଲଟାକୁ ସେ କାହିଁ ରଖିଲେ ଫ୍ରିଜ୍ ଭିତରେ? କାରଣ ମୋବାଇଲଟା ନଷ୍ଟ ହେଇଯିବ, ଡାଏରୀଟାକୁ ରଖିଲେ ନଷ୍ଟ ହେବନି। ଆଉ ଯେଉଁ ବିଦ୍ୟାଶ୍ରୀ, ମୁଁ ବିଦ୍ୟାଶ୍ରୀଙ୍କୁ ମେନ୍ ଟାର୍ଗେଟ୍ କରିବି କି ବିଦ୍ୟାଶ୍ରୀର ମେନ୍ ଭୂମିକା ଏଥିରେ ରହୁଛି। ଆଦିତ୍ୟ ଦାସ ତାଙ୍କ ସ୍ୱାମୀ ମରିବା ପଛରେ ବିଦ୍ୟାଶ୍ରୀଙ୍କର ମେନ୍ ଭୂମିକା ରହୁଛି। ବିଦ୍ୟାଶ୍ରୀ ଯେତେବେଳେ କହିଲେ କି ତାଙ୍କେ ଝଗଡ଼ା ହେବ ପରେ ରାତିରେ ଗଲା ପରେ ସେ ପପୁ ବିକାଶକୁ ଫୋନ୍ ଲଗାଇଲେ, ଭାଇ କୁଆଡ଼େ ଯାଇଛନ୍ତି ତାଙ୍କୁ ଖୋଜ, ଏବଂ ରାତି ହେଇଥିବାରୁ ମୁଁ ଗୋଟେ ଝିଅ ପିଲା ହୋଇଥିବାରୁ ମୋତେ ସେଫ୍ଟି, ମୋ ସେଫ୍ଟିକୁ ନେଇକି ମୁଁ କିଛି ଭୟ କଲି, ତେଣୁ ମୁଁ ଖୋଜିଲି ନାହିଁ, ପପୁ ବିକାଶକୁ ଲଗାଇଲି ଖୋଜିବା ପାଇଁ ଏବଂ ପପୁ ବିକାଶ ପାଇଲେ ନାହିଁ। ମୁଁ ସକାଳେ ଯାଇକି ଭୋର ଭୋର ଟିକେ ଫର୍ଚା ହେଲା ପରେ ସକାଳେ ଯାଇକି ଲିଙ୍ଗରାଜ ଷ୍ଟେସନରେ ତାଙ୍କର ଡେଡ୍ ବଡ଼ି ପାଇଲି। ଆଚ୍ଛା ବିଦ୍ୟାଶ୍ରୀ, ମୁଁ ତୁମକୁ ଏଇ ଗୋଟିଏ କଥା କହିବି, ଯଦି ତୁମେ ରାତିରେ ତୁମ ସ୍ୱାମୀକି ଖୋଜିବା ପାଇଁ ତୁମେ ନିଜକୁ ସେଫ୍ଟି ଅନୁଭବ କଲନି, ତୁମକୁ ଗୋଟେ ଝିଅ ଯୋଗୁଁ ଭୟ ଲାଗିଲା, ତ ଭୁବନେଶ୍ୱରର ଗୋଟେ ରାତି ସାରା ତୁମେ କ'ଣ କରୁଥିଲ? ରାତି ସାରା ବୁଲିଲ, ଭୟ ଲାଗିଲା? ତୁମ ସ୍ୱାମୀକି ଖୋଜିବା ପାଇଁ ଭୟ ଲାଗିଲା? ଏବଂ ସକାଳେ ସେ କ'ଣ ଫୋନ୍ କରି କହିଦେଲେ କି ବିଦ୍ୟାଶ୍ରୀ, ମୁଁ ଷ୍ଟେସନ ପାଖରେ ଅଛି, ତମେ ଆସ, ମୋତେ ଡେଡ୍ ବଡ଼ି ଦେଖିବ ଆସିବ। ସକାଳେ ଯେମିତି ତମେ ବି ବିଦ୍ୟାଶ୍ରୀ କହିଛ, ସକାଳେ ଯେମିତି ଫର୍ଚା ହେଲା, ମୁଁ ଡାଇରେକ୍ଟ ଲିଙ୍ଗରାଜ ଷ୍ଟେସନ ପାଖକୁ ଯାଇଥିଲି। ତମ ପାଖକୁ କଲ୍ ଆସିଲା ତାହେଲେ, ଲିଙ୍ଗରାଜ ଷ୍ଟେସନ ପାଖରେ ତମ ସ୍ୱାମୀଙ୍କର ଡେଡ୍ ବଡ଼ି ପଡ଼ିଛି, ଆସିକି ଦେଖା କର। ଆଉ ଗୋଟେ ପପୁ ବିକାଶ ସତ କହିବ ତମକୁ, ସେ ପିପୁଲ ଫର ସେବାର ରାଣ, ବୁଦ୍ଧ ଆଶ୍ରମର ରାଣ ଆଦିତ୍ୟ ଦାସ କେମିତି ମରିଛନ୍ତି ତମେ କହିବ ନାହିଁ। କାହିଁକିନା ତମେ ତମର ହାତ ଅଛି ସେଥିରେ। ତମେ କହିଲେ ତମେ ଫସିବ। ବିଦ୍ୟାଶ୍ରୀଙ୍କର ହାତ ଅଛି, ପପୁ ବିକାଶର ବି ହାତ ଅଛି। ଆଉ ଜିଆର୍ପି ପୋଲିସ ଯେଉଁ ଚୁପ୍ ରହୁଛନ୍ତି, ସେଇଟା ବେଶୀ ଲଜ୍ଜାଜନକ। କ'ଣ ପାଇଁ ଜିଆର୍ପି ପୋଲିସ ଚୁପ୍ ରହୁଛନ୍ତି? ଓଡ଼ିଶା ପୋଲିସ କହିଥିଲେ ଆମକୁ ଗର୍ବ ଅନୁଭବ ଲାଗେ, କାହିଁକିନା ଓଡ଼ିଶା ପୋଲିସ ସବୁ ସଚୋଟ। ବିଦ୍ୟାଶ୍ରୀ, ତମର ଯଦି ହାତ ନାହିଁ ତ ମାନବ ଭାଇ ଆଦିତ୍ୟ ଦାସଙ୍କ ଶୁଦ୍ଧିକ୍ରିୟା ଦିନ କାହିଁ ଆସିନଥିଲେ? କାହିଁ ସେଦିନ ଆସିନଥିଲେ? ନାଟକ କରୁଛନ୍ତି। ପ୍ରତି ମିଡ଼ିଆ ମାନେ ଯେତେବେଳେ ଯାଉଛନ୍ତି, ଯେତେବେଳେ ପ୍ରେସ୍ ମିଟ୍ କରୁଛନ୍ତି, ପପୁ ବିକାଶକୁ ଦେଖାଉଛନ୍ତି। ପପୁ ବିକାଶ ପାଖକୁ ଗଲେ ବିଦ୍ୟାଶ୍ରୀଙ୍କୁ ଦେଖାଉଛନ୍ତି। କାହିଁ ଚୁପ୍ ଅଛନ୍ତି ଆଜି ପର୍ଯ୍ୟନ୍ତ? ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ରାଜନୈତିକ ଦଳର ହାତ ଅଛି। ତାଙ୍କ ପଛରେ ପପୁ ବିକାଶ ଏବଂ ବିଦ୍ୟାଶ୍ରୀ ବି ହାତ ଅଛି। ଯଦି ପପୁ ବିକାଶର ହାତ ନାହିଁ ତ ସିଆଇଡି ଅଫିସର କାହିଁ ଦେଉନାହାନ୍ତି? ସିଆଇଡି ଅଫିସରଙ୍କୁ କେସ୍ଟାକୁ ହ୍ୟାଣ୍ଡେଲ୍ କରନ୍ତୁ। କାହିଁକିନା ସିଆଇଡି ଅଫିସରଙ୍କୁ ଦେଲେ ପପୁ ବିକାଶ ବି ଧରା ପଡ଼ିଯିବେ। ଏଥିରେ ସ୍ପଷ୍ଟ ଅନୁଭବ ହେଇଯାଉଛି। ଆଉ ବିଦ୍ୟାଶ୍ରୀ, ଆଉ ଗୋଟେ ବିଦ୍ୟାଶ୍ରୀ, ମୁଁ ଲାଷ୍ଟ କଥା କହିବା ପାଇଁ ଚାହିଁବି। ନିଜକୁ କହୁଛ ଗୋଟେ MBA LLB student. ଗୋଟେ MBA LLB student, ତାଙ୍କର ସ୍ୱାମୀ ନିଜକୁ ଯେତେ କହୁଛ ମୋ ପାଇଁ ସେ ନାରାୟଣୀ ଥିଲେ, ତ ଆଜିକି 22 ଦିନ ହେଲାନି ଜିଆର୍ପି ପୋଲିସ ଗୋଟେ ବି କ୍ଲୁ ପାଉନି। କାହିଁକି ଆପଣ ଚୁପ୍ ଅଛନ୍ତି? କାହିଁକି ସେ ବିଦ୍ୟାଶ୍ରୀ ଚୁପ୍ ଅଛନ୍ତି? ସିଆଇଡି ଓ ସିବିଆଇ କି କେସ୍ ହ୍ୟାଣ୍ଡେଲ୍ ନ କରି ଚିଠି ଲେଖିଛନ୍ତି ସେ ସିବିଆଇ କି କେସ୍ ଦିଆଯାଉ ବୋଲି? ଚିଠି ଲେଖି ନାହାନ୍ତି। ଚିଠି ଲେଖିଲେ ସମସ୍ତେ ଧରା ପଡ଼ିଯିବେ, ସେଥିପାଇଁ ଚିଠି ଲେଖି ନାହାନ୍ତି। ତେଣୁ ଏବଂ ମୁଁ ସବୁଠୁ ଧନ୍ୟବାଦ ଦେବି ଯେଉଁ ସୋସିଆଲ ମିଡ଼ିଆରେ, ମୁଁ ସବୁଠୁ ଧନ୍ୟବାଦ ଦେବି ସୋସିଆଲ ମିଡ଼ିଆରେ ଯେଉଁ ଗଗନ ଭାଇ ଏବଂ ସୁଭାଶିଷ ଭାଇଙ୍କୁ କି ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଓଡ଼ିଶାର ଭାଇମାନେ ସେମିତି ଜାରି ରଖନ୍ତୁ। ଏଥିରୁ ଜଣାପଡ଼ିଯାଉଛି ସିବିଆଇ ତଦନ୍ତ ନ କଲେ ଦୋଷୀ ଦଣ୍ଡ ପାଇବ ନାହିଁ। ସେ ଜଣେ ଭଲ ବ୍ୟକ୍ତି ଥିଲେ, ମାନବ ପ୍ରେମୀ ଆଦିତ୍ୟ ଦାସ। ମାନେ ଗୋଟେ ୟଙ୍ଗ ଜେନେରେସନ୍ ପିଲା ତ ଗୋଟେ ବୃଦ୍ଧାଶ୍ରମ କରି ବୁଦ୍ଧା ବୁଦ୍ଧିମାନଙ୍କୁ ଚଳାଇବାଟା ବହୁତ କଷ୍ଟ। ତ ଗଗନ ଭାଇ ଏବଂ କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ କି ସେ ଆଗେଇ ଆସନ୍ତି, ଆଦିତ୍ୟ ଦାସଙ୍କ ଭାଇ ଆଗେଇ ଆସନ୍ତି। ତ ସେମିତି ଓଡ଼ିଶାର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସୋସିଆଲ ମିଡ଼ିଆରେ ଆଗେଇ ଆସନ୍ତୁ ଏବଂ ସିବିଆଇ କି କେସ୍ ଦେବା ପାଇଁ ସାହାଯ୍ୟ କରନ୍ତୁ ଏବଂ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ। ପ୍ରକୃତରେ ସେ ମରିଛନ୍ତି କେମିତି ତ ତ ଜଣେ ସ୍ପଷ୍ଟ ଜଣାପଡ଼ିଯାଉଛି ବିଦ୍ୟାଶ୍ରୀ, ପପୁ ବିକାଶ ହ୍ୟାଣ୍ଡେଲ୍ ଅଛନ୍ତି ଏବଂ ଆଉ କିଏ ଅଛନ୍ତି, ରାଜନୈତିକ ଦଳ ଅଛି କି ନାହିଁ, ତ ଘରୁ ବାହାରି ଆସନ୍ତୁ ତ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳିପାରିବ। ଧନ୍ୟବାଦ। ମୁଁ ଯଦି କାହାକୁ କିଛି ସ୍ପଷ୍ଟ କରି ଏଠାରେ କହିବା କହିନାହିଁ, ତ ଆପଣ ଯଦି ଭାବୁଥିବେ ମୁଁ କାହାକୁ ରାଜନୈତିକ ଦଳକୁ, ଜିଆର୍ପି ପୋଲିସଙ୍କୁ ତ କିଛି ଆକ୍ଷେପ କରି କହୁଛି, ତ କ୍ଷମା କରିଦେବେ। ରହିଲି, ନମସ୍କାର।